ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ଇନଫର୍ମେଟିଭ୍ ଅପଡ଼େଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆପଣମାନେ ଜାଣିସାରିଥିବେ ଆମର ସେକେଣ୍ଡ ଆଲଟମେଣ୍ଟ ସବୁ ନର୍ସିଂ କୋର୍ସର ପଳେଇ ଆସିସାରିଛି। ତାପରେ ଆପଣମାନଙ୍କର ଯେଉଁ ସବୁ ଡାଉଟ୍, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟରେ ପାଇଥିଲେ ସେମାନେ କେମିତି କ'ଣ ଫ୍ରିଜ୍ ଫ୍ଲୋଟ୍ କରିବେ, ବା ତାଙ୍କୁ ଆଉ ପାର୍ଟ କୋର୍ସ ଫି ଦେବାକୁ ପଡ଼ିବ କି ନାହିଁ, ତ ଏସବୁ ରିଗାର୍ଡ଼ିଂ ଆଜିର ଭିଡ଼ିଓଟି ରହିବ। ଆପଣମାନେ କେମିତି କ'ଣ ସବୁ ପ୍ରୋସେସ୍ କରିବେ, ବା ଥାର୍ଡ଼ ରାଉଣ୍ଡରେ ଆପଣମାନଙ୍କର କିଛି ଆସିବାର ଯେଉଁ ଚାନ୍ସ ଅଛି ସେଇଟା କେମିତି କ'ଣ କରିବେ, ତ ସେସବୁ ରିଗାର୍ଡ଼ିଂ ରହିବ। ନିଶ୍ଚିନ୍ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଆଉ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ଟିକିଏ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ଭାଲ୍ୟୁବୁଲ୍ କମେଣ୍ଟ ଦେଖିଯିବେ। ଓକେ, ଦେଖନ୍ତୁ ଆପଣମାନଙ୍କ ଯେଉଁ ନର୍ସିଂ କାଉନସିଲ୍ ଆଣ୍ଡ ଆଡମିସନ୍ର ଓରିଜିନାଲ୍ ପେଜ୍କୁ ଯେତେବେଳେ ଆସୁଛନ୍ତି, ଆପଣମାନଙ୍କୁ ଦେଖନ୍ତୁ ଏଠି ଗୋଟେ ଆନାଉନ୍ସମେଣ୍ଟ ଲେଖୁଛି କି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଠିକ୍ ଅଛି। ଯେଉଁଟାକି ଆମର 30ରେ ହେବାକୁ ଷ୍ଟାର୍ଟ ଥିଲା ଆପଣମାନଙ୍କର 30 ସେପ୍ଟେମ୍ବରରୁ ଫ୍ରିଜ୍ ଆଉ ଫ୍ଲୋଟ୍ ଅପ୍ସନ୍, ବା ପାର୍ଟ କୋର୍ସ ଫି, ଯେଉଁମାନେ ନୂଆ ନୂଆ ପିଲା ଯେଉଁଟାକି ଫାର୍ଷ୍ଟ ଆଲଟମେଣ୍ଟରେ ଯଦି ଜମା ବି ପାଇନଥିଲେ, ସେକେଣ୍ଡ ଆଲଟମେଣ୍ଟରେ ନୂଆ କରି କିଛି କଲେଜ ପାଇଛନ୍ତି, ତାଙ୍କୁ ଦେବାକୁ ପଡ଼ିବ ପାର୍ଟ କୋର୍ସ ଫି। ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଆଲଟମେଣ୍ଟରେ ଥରେ ପାର୍ଟ କୋର୍ସ ଫି ଦେଇଥିଲେ ତାଙ୍କୁ ଜମା ବି ଦେବାକୁ ପଡ଼ିବ ନାହିଁ। ଫାର୍ଷ୍ଟ ରାଉଣ୍ଡରେ ନାହିଁ, ସେକେଣ୍ଡ ରାଉଣ୍ଡରେ ନାହିଁ, ଥାର୍ଡ଼ ରାଉଣ୍ଡ ନାହିଁ, କେବେ ବି ଦେବାକୁ ପଡ଼ିବ ନାହିଁ। ଓକେ, ଯଦି ତୁମେ ଥରେ ବି ପାର୍ଟ କୋର୍ସ ଫି ଦେଇଛ, ବା ଫାର୍ଷ୍ଟ ରାଉଣ୍ଡରେ ପାର୍ଟ କୋର୍ସ ଫି ଦେଇଛ, ଓକେ, ଡାଉଟ୍ ସରିଲା। ଦେନ୍ ଦେଖିବା ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଫ୍ରିଜ୍ ଆଉ ଫ୍ଲୋଟର ଅପ୍ସନ୍, 28 ସେପ୍ଟେମ୍ବରରୁ 7 ଅକ୍ଟୋବର ଯାଏ ଚାଲିବ। ତ ଆପଣମାନେ କେମିତି କ'ଣ କରିବେ ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ ଆପଣମାନେ ଏଇଠି ଫାର୍ଷ୍ଟ ଆସିକରି ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ଟି ଆସିଯିବ, ଯେଉଁଟାକି ଦେଖନ୍ତୁ ଆପଣଙ୍କର ସେକେଣ୍ଡ ରାଉଣ୍ଡ ପାଇଁ ସବୁ କିଛି ପ୍ରୋସେସ୍ ଷ୍ଟାର୍ଟ ହୋଇଗଲାଣି। ଆଉ ତା'ର 8 ଦିନ ଟାଇମ୍ ଅଛି, 8 ଦିନ ଆଉ ଅଳ୍ପ କିଛି ଘଣ୍ଟା ଟାଇମ୍ ଅଛି। ଦେନ୍ ଆପଣମାନଙ୍କୁ ଏଠି କ'ଣ କରିବାର ଅଛି ନା, ଆରି ଉପରେ ଏଇଠି ଦେଖନ୍ତୁ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଦେବେ, ପାସୱାର୍ଡ଼ଟି ଦେବେ, ଦେନ୍ ଏଇ କାପ୍ଚା କୋଡ଼୍ଟି ଆପଣ ଏଠି ଦେବେ। ଓକେ, କାପ୍ଚା କୋଡ଼୍ଟି ଦେଲା ପରେ ଏଇଠି ତଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ପାଇଁ ଏବେ ଲଗ୍ଇନ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ ଲଗ୍ଇନ୍ ହୋଇଗଲା। ଲଗ୍ଇନ୍ ହେଲା ପରେ ହଁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆଜି ଆମେ 4-5 ବେଳେ ଲାଇଭ୍ ଆସିବାର ଅଛି। ଆପଣମାନେ ନିଶ୍ଚିନ୍ତ ରେଡ଼ି ହୋଇଥାନ୍ତୁ, ଯଦି ଆମେ ଲାଇଭ୍ ଆସୁ ତ ଆପଣମାନଙ୍କର ଯାହା ବି ସବୁ କିଛି ଡାଉଟ୍ ଥିବ ଆପଣ ଆମକୁ ସେଠି ପଚାରିପାରିବେ। ଓକେ, ତ ଠିକ୍ ଅଛି, ଆମେ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କିଛି, ଯଦି ଆପଣମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହୋଇଥିଲେ ଆଉ ଆପଣ ସବୁ କିଛି ପ୍ରୋସେସ୍ କରିଥିଲେ, ବା ଫ୍ଲୋଟ୍ କରିଥିଲେ ସେକେଣ୍ଡ ରାଉଣ୍ଡ ପାଇଁ, ଆପଣମାନଙ୍କୁ ଏସବୁ ଅପଡ଼େଟ୍ ଆସୁଥିବ, କିଛି ନାହିଁ। ଆପଣମାନଙ୍କୁ ଏଠି କ'ଣ କରିବାର ଅଛି ନା, ସିଟ୍ ଆଲଟମେଣ୍ଟ ରେଜଲ୍ଟ ଉପରକୁ ଯିବାର ଅଛି, ତ ଆରି ଉପରେ କ୍ଲିକ୍ କରିବାର ଅଛି। ଆରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏସବୁ ଭଳି ଗୋଟେ ଇଣ୍ଟରଫେସ୍ଟି ଆସିଯିବ, ଯେଉଁଟାକି କ'ଣ ନା, ଆପଣମାନେ ତ ସବୁ କମ୍ପ୍ଲିଟେଡ଼୍ ଦେଖାଉଥିବ, କାରଣ ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ଏସବୁ କମ୍ପ୍ଲିଟ୍ ସରିଛି, ଆଉ ଏଠି ସେକେଣ୍ଡ ରାଉଣ୍ଡ ବୋଲି ଦେଖାଉଥିବ। ଓକେ, ଦେନ୍ ଆପଣମାନଙ୍କୁ ଏଇ ସିଟ୍ ଆଲଟମେଣ୍ଟ ରେଜଲ୍ଟ ଉପରକୁ ଯିବାର ଅଛି। ତ ଏଇଠି ଯେତେବେଳେ ଯାଉଛନ୍ତି ଆପଣମାନଙ୍କୁ ଆସିଯିବ କେଉଁ କଲେଜ ଆପଣଙ୍କର ହୋଇଛି। ମୁଁ କହିଛି ଆପଣମାନଙ୍କୁ, ବାରମ୍ବାର ବି କହିଛି, ବହୁତ ପିଲାମାନଙ୍କର ଡାଉଟ୍ ଥିଲା କି ଫାର୍ଷ୍ଟ ରାଉଣ୍ଡରେ ଯଦି ଆମର ଯେଉଁ କଲେଜ ହୋଇଛି, ଯଦି ଆମର ସେକେଣ୍ଡ ରାଉଣ୍ଡ ପାଇଁ ଆମେ ଫ୍ଲୋଟ୍ କରିଛୁ, ତ ଆମେ କେଉଁ କଲେଜ ପାଇବୁ। ମୁଁ ଆପଣଙ୍କୁ କହିଥିଲି, ବହୁତ ପିଲା ବି ଥ୍ୟାଙ୍କସ୍ ମେସେଜ୍ କରିଛନ୍ତି। ତ ଆପଣମାନଙ୍କର ଯଦି ସେଇ କଲେଜ, ମାନେ ଉପର କଲେଜ ଯଦି ନହେଲା, ସେମ୍ କଲେଜ ହିଁ ରହିବ, ମୁଁ ଆପଣମାନଙ୍କୁ କହିଛି। ଆପଣମାନେ ଅନ୍ୟ କେଉଁ ଭିଡ଼ିଓ ଚ୍ୟାନେଲରୁ ଦେଖିକରି କହୁଥିଲେ କଟିଯିବ, ବହୁତ ପିଲାମାନେ ମନ ଦୁଃଖ କରୁଥିଲେ ଫ୍ଲୋଟ୍ କରିସାରିବା ପରେ, ତ ମୁଁ ସେମାନଙ୍କୁ ଆସ୍ୟୋର୍ କରିଥିଲି। ତ ଭାବୁଛି ଯାହା ବି ଇନଫର୍ମେସନ୍ ଆମେ ଦେଇଛୁ ଆପଣମାନଙ୍କୁ ସେଇଆ ହିଁ ହୋଇଛି। ଓକେ, ତ ଫାର୍ଷ୍ଟ ରାଉଣ୍ଡରେ ଯଦି ଆପଣମାନେ ସେଇ କଲେଜ ପାଇଥିଲେ, ଯଦି ଉପର କଲେଜ ସେକେଣ୍ଡ ରାଉଣ୍ଡରେ ଆସିନି, ଆପଣମାନଙ୍କ ସେଇ ପୂର୍ବ କଲେଜ ହିଁ ଆସିଛି। ଓକେ, ଠିକ୍ ଅଛି, ଦେନ୍ ଆମେ କ'ଣ କରିବା ନା, ଆପଣମାନଙ୍କର ରେଜଲ୍ଟ ଦେଖିଦେଲେ, ଦେନ୍ ଆପଣମାନେ ଯଦି ଡାଉନଲୋଡ଼୍ ଡକୁମେଣ୍ଟସ୍ ଉପରୁ ଯାଇକରି ସେଇ PDFଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଲଟମେଣ୍ଟ ଲେଟର୍ଟି ପ୍ରୋଭିଜନାଲ୍, ଆପଣମାନେ ଡାଉନଲୋଡ଼୍ ବି କରିପାରିବେ। ତାପରେ ଏଇଠି ଆପଣଙ୍କୁ ଦେଖିବ ସିଲେକ୍ଟ ଫ୍ରିଜ୍ ଆଉ ଫ୍ଲୋଟ୍। ଓକେ, ତ ସିଲେକ୍ଟ ଫ୍ରିଜ୍ ଆଉ ଫ୍ଲୋଟ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କ ଅପ୍ସନ୍ ଆସିଯିବ ଫ୍ଲୋଟ୍ ଆଉ ଫ୍ରିଜ୍ର ଅପ୍ସନ୍। ତ ଆପଣମାନେ ଏଠି କ'ଣ କରିବେ ନା, ଯଦି ଥାର୍ଡ଼ ରାଉଣ୍ଡ ପାଇଁ ଚାହୁଁଛନ୍ତି, ଓକେ, ସେକେଣ୍ଡ ରାଉଣ୍ଡରେ ଯେଉଁ ବି କଲେଜ ପାଇଛନ୍ତି ସେମ୍ କଲେଜ ପାଆନ୍ତୁ କି ଆପଣମାନେ ନ୍ୟୁ କଲେଜ ପାଆନ୍ତୁ, ଯଦି ସେ କଲେଜ ଚାହୁଁନାହାନ୍ତି ବା ତା ଉପର କଲେଜ ଚାହୁଁଛନ୍ତି, ଆପଣମାନଙ୍କୁ କହିଛି ତଳ କଲେଜ କିଛି ଆସିବ ନାହିଁ, ଯାହା ଆସିବ ଉପର କଲେଜ। ତ ଯଦି ଉପର କଲେଜ ଆସିବା ପାଇଁ ଚାହୁଁଛନ୍ତି ବା ଗୋଟେ ଚାନ୍ସ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲୋଟ୍ କରିବେ, ଫ୍ଲୋଟ୍ କରିବେ ଆଉ ଥାର୍ଡ଼ ରାଉଣ୍ଡ ପାଇଁ ଅପେକ୍ଷା କରିବେ, ଆଉ କିଛି ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ଆଉ କିନ୍ତୁ ଯଦି ଆପଣମାନେ ସେଇ କଲେଜରେ ସନ୍ତୁଷ୍ଟ ଅଛନ୍ତି, ଯେଉଁ କଲେଜ ଏବେ ଆପଣଙ୍କ ସେକେଣ୍ଡ ରାଉଣ୍ଡରେ ପାଇଛନ୍ତି, ତାହେଲେ ଆପଣମାନେ ଏଠି ଫ୍ରିଜ୍ କରିବେ। ଫ୍ରିଜ୍ କଲା ପରେ ଆପଣମାନଙ୍କୁ ଫ୍ରିଜ୍ କିମ୍ବା ଫ୍ଲୋଟ୍ କଲେ ଆପଣମାନଙ୍କୁ ଏଇଭଳିଆ ଗୋଟେ କନସେଣ୍ଟର ଅପ୍ସନ୍ ଆସିବ କି ତୁମେ ଚାହୁଁଛ କି, ତୁମେ ସିଓର କି, ତୁମେ ଏସ୍ ଉପରେ କ୍ଲିକ୍ କରିବ। ଏସ୍ ଉପରେ କ୍ଲିକ୍ କଲା ପରେ ତୁମର ସେଇ ଯେଉଁ PDFଟି ଡାଉନଲୋଡ଼୍ ହୋଇଯିବ, ଦେଖାଇ ଦେଉଛି ଆପଣଙ୍କୁ ଏମିତି ଗୋଟେ ଫ୍ରିଜ୍ ଆଉ ଫ୍ଲୋଟ୍ କଲା ପରେ ଆପଣଙ୍କର ଗୋଟେ PDFଟି ଆପଣମାନେ ଡାଉନଲୋଡ଼୍ ବି କରିପାରିବେ, କେତେବେଳେ କଲେ, କେଉଁ ରାଉଣ୍ଡରେ କଲେ, କେଉଁ ଆପଣମାନେ ସେସବୁ ଜାଣିପାରିବେ, ଠିକ୍ ଅଛି। ତ ଫ୍ରିଜ୍ କିମ୍ବା ଫ୍ଲୋଟ୍ ଯଦି ବି କରୁଛନ୍ତି ଏଇଭଳି ଭାବରେ ହିଁ କରନ୍ତୁ। ଆଉ ହଁ, ଯଦି ଫ୍ରିଜ୍ କରୁଛନ୍ତି ଆପଣମାନଙ୍କର ଏଇଭଳି ଗୋଟେ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ ହୋଇଯିବ। ଓକେ, ତ ଇଣ୍ଟିମେସନ୍ ଲେଟର୍ଟି ଯେତେବେଳେ ଡାଉନଲୋଡ଼୍ ହୋଇଯିବ, ହଁ ଏଠି ଦେଖନ୍ତୁ ଆପଣଙ୍କୁ ଯେତେବେଳେ ଫ୍ରିଜ୍ କଲେ ହିଁ ଓନ୍ଲି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେବ, ଆଉ ଯେଉଁମାନେ ଫ୍ଲୋଟ୍ କରୁଛନ୍ତି ତାଙ୍କର ନେକ୍ସଟ ପ୍ରୋସେସ୍ରେ ଯଦି ସେମାନେ ଫ୍ରିଜ୍ କରିବେ, ତାଙ୍କର ଇଣ୍ଟିମେସନ୍ ଲେଟର୍ଟି ସେମାନେ ଡାଉନଲୋଡ଼୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଓକେ,
तो डाउनलोड इनविटेशन लेटर जो मैंने फ्रिज कले से इनविटेशन लेटर डाउनलोड करके पाखे रखे। ओके एडमिशन जो टाइम देखिए अक्टोबर 19-25 बोध डेट देती मोर ठीक से मन पड़नी से डेट्रे जो डेट देखो से डेट्रे हिं जबार अच्छे ठीक अच्छे किसी भी असुविधा ना जहाँ भी डाउट रही निश्चित कमेंट सेक्शन में कमेंट करूँ आपँ को यही प्रोसेस करार अच्छी आउ जदि फ्लोट करछन्ति आपण मानकु वेट करबा पई अछि जोडा कि आपणकर थर्ड राउंड पई। ओके बा थर्ड राउंड रे जदि आपणकर किछि भी चांस रुवे ताले थर्ड राउंड रे भी आसी पारे ऊपर कॉलेज। ओके तो भाबु जे आपणकर जहा भी डाउट थला निसिंदा आमे किछिटा भी क्लियर कर पर्थिबु आउ जदि आपणकु भिडियो इन्फॉर्मेटिव लागिछि भिडियो गोटे लाइक आउ गोटे वैल्युएबल कमेंट देखि जांतु आउ जहा भी डाउट अछि निसिंदा कमेंट सेक्शन रे कमेंट कर देबे। ओके तो ठीक अछि आमे आज चेष्टा करछु लाइव रे आसीबा पई बा आपणकर जहा भी डाउट थिबो क्लियर करबा पई तो जदि हुए आज आमे लाइव रे आसु आपण हमकु सेठी निसिंदा जहा भी डाउट थिबो पचारि परिबे। तो ठीक अछि आज ये अपडेट नेक्स्ट देखा आगामी एमती गोटे इंटरेस्टिंग अपडेट भिडियो सहित आज रही जय जगन्नाथ।